ରାଜ୍ୟରେ ପ୍ରାୟ 35 ଉର୍ଦ୍ଧ୍ୱ ସ୍ଥାନମାନଙ୍କରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର କାର୍ଯ୍ୟକାରୀ ହେଉଥିବା ବେଳେ ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ କପିଳାସ ପାଦଦେଶରେ ଏହି ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଛି। କିନ୍ତୁ ଅଧିକାଂଶ ସମୟରେ ଜିଲ୍ଲା ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ୍ ବିଭାଗର ଉଭୟଙ୍କୁ ଦୋଷ ଲଦାଲଦି ଭଳି ଅଭାବନୀୟ କାର୍ଯ୍ୟପନ୍ଥା ଯୋଗୁଁ ଅନେକ ଦିନ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ଫଳରେ ଶହ ଶହ ସଂଖ୍ୟକ ଆସୁଥିବା ପର୍ଯ୍ୟଟକମାନେ ଏଭଳି ଅବ୍ୟବସ୍ଥା ଦେଖିବା ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାରଙ୍କ ତରଫରୁ ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଏହି କେନ୍ଦ୍ର ନିର୍ମାଣ କରାଯାଇଛି। ଗତ 31 ଜୁଲାଇ 2018 ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ପର୍ଯ୍ୟଟନ ସ୍ଥଳ କପିଳାସ ପୀଠକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ଏହି କେନ୍ଦ୍ରରେ ସାମୟିକ ଭାବେ ବିଶ୍ରାମ ନେବେ ସେ ଲକ୍ଷ୍ୟ ନେଇ ଏହାର କାର୍ଯ୍ୟକାରୀ କରାଯାଇଥିଲା। ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ଏହି କେନ୍ଦ୍ରକୁ ଏକ ଘରୋଇ ଠିକା ସଂସ୍ଥାକୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦିଆଯାଇଛି। ଏହାର ପରିଷ୍କାର ପରିଚ୍ଛନ୍ନତା ପାଇଁ 9 ଜଣ କର୍ମଚାରୀଙ୍କୁ ମଧ୍ୟ ରଖାଯାଇଛି। ତେବେ ବଡ଼ ପ୍ରଶ୍ନର ବିଷୟ କି ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ୍ କାର୍ଯ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଉଥିବା ଏଜେଣ୍ଟ ବିଭାଗ ଉଭୟଙ୍କୁ ଦୋଷ ଲଦାଲଦି ହୋଇ ବେପାରୁଆ କାର୍ଯ୍ୟପନ୍ଥା ଆପଣେଇ ଅନେକ ସମୟରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ବିଦ୍ୟୁତ୍ ସରବରାହରେ ବାଧା ଉପୁଜିଥାଏ, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଅନ୍ଧାରରେ ରହିବା ସହ ପାନୀୟ ଜଳ ଭଳି ସମସ୍ୟା, ଗରମ ଦିନମାନଙ୍କରେ ଏହି ବିଦ୍ୟୁତ୍ ସମସ୍ୟା ଯୋଗୁଁ ଫ୍ୟାନ୍ ନ ଚାଲିବା ହେତୁ ଗରମରେ ଡହଳ ବିକଳ ହେବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଉପୁଜିଛି। ଏଥିସହ ସରକାରୀ ସଂସ୍ଥା ଓ ଯାତ୍ରୀଙ୍କ ସୁବିଧା ପାଇଁ ରହିଥିବା ପଥପ୍ରାନ୍ତ କେନ୍ଦ୍ରଟି ଆସୁଥିବା ପର୍ଯ୍ୟଟକଙ୍କ କୌଣସି କାମରେ ଆସୁନଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।